ଗଣ୍ଡିଟା କୁ ଖାଇବୁ ନା ତାର କାଠ ଗଣ୍ଡିଟା ଖାଇବ ତ ନାହିଁ ତା ଯଦି ଦିଟା ଯୋଉ ସମାନ ଲାଗିଛି ଲୁହାରେ ଖାଇବୁନି ଦାନ୍ତ ଖସି ପଡିବ। ହାଇ ହାଇ ଛାଡ଼ ଶୀଘ୍ର କହ। ଆଲୋ ନାଇଁ ରେ ଦେଖି ମୁଁ ସେ କାଠର ଗଣ୍ଡି ଖାଇବି ଆଉ ମୁଁ ଖାଇଦେବି ମୂଳା ଖାଇବି ମୂଳା ଖାଇବି? ସେ ମୂଳା ଖାଇଲେ ସେ ଯୋଉ ରାତିରେ ଯୋଉ ବାୟୁ ଗୁଡାକ ଯିବ ଖାଇବୁନି ମତେ କଷି ପଶି କଲରା ଏଇଟା ଗୋଟେ ଖାଇଲୁ ମନ ଖୁସି କାଇଁ ପଶି କଲରା କାଇଁ ଖାଇବ? ପଶି କଲରା ଖାଇଲେ ଅଲଜ୍ୟା ରୋଗ ହବନି। ସେ ଜାଣିଛି ଅଲଜ୍ୟା ରୋଗ କଣ? ଅଲଜ୍ୟା ରୋଗ କଣ? ଅଲଜ୍ୟା ରୋଗ ହେଲା ଯାଦୁ କାଦୁ କୁଣ୍ଡିଆ ଚମଚଳ ମଚଳ ଚଞ୍ଚଳ ତାଚଳ